ଆଜିର ପବିତ୍ର ଗଣତନ୍ତ୍ର ଦିବସ ଉପଲକ୍ଷେ ବିଶ୍ୱର ପିତା ମହାତ୍ମା ଗାନ୍ଧୀଙ୍କର ଉଦ୍ଦେଶ୍ୟରେ ଛୋଟିଆ କବିତାଟିଏ ମାଧ୍ୟମରେ ତାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଶୀର୍ଷକ, ଫେରିଆସ ବାପୁ। ସ୍ୱର୍ଗଧାମରୁ ଏ ମର୍ତ୍ତ୍ୟ ଧାମକୁ ବାପୁ ତୁମେ ଫେରିଆସ। ସ୍ନିଗ୍ଧ ସୁନ୍ଦର ଦର୍ଶନେ ତୁମ ଯାତନା ହୋଇବ ଶେଷ। ସ୍ୱର୍ଗଧାମରୁ ଏ ମର୍ତ୍ତ୍ୟ ଧାମକୁ ବାପୁ ତୁମେ ଫେରିଆସ। ସ୍ନିଗ୍ଧ ସୁନ୍ଦର ଦର୍ଶନେ ତୁମ ଯାତନା ହୋଇବ ଶେଷ। ଆସ ବାପୁ ତୁମେ ଏ ଭାରତ ଭୂମି, ଦେଖିବୁ ତୁମର ବେଶ। କି ସୁନ୍ଦର ଯଷ୍ଟି, କି ସୁନ୍ଦର ମୁହଁ, କି ସୁନ୍ଦର ପୁଣି ହସ। ଅଧା ଦେହ ତୁମ ଫୁଙ୍ଗୁଳାଟି ଥାଏ, ଦେଖି ଲାଗେ ବଡ଼ କଷ୍ଟ। ଗରିବଙ୍କ ପାଇଁ ଏ ବେଶ ତୁମର, କେତେ ତୁମେ ସତ୍ୟନିଷ୍ଠ। ବାକ୍ୟରେ କର୍ମରେ ନଥାଏ ଅନ୍ତର, ଧନ୍ୟ ତୁମେ କର୍ମବୀର। ଅହିଂସା ପୂଜାରୀ ଅଟ ତୁମେ ବାପୁ, ହିଂସାକୁ କରିଛ ଦୂର। ବାକ୍ୟରେ କର୍ମରେ ନଥାଏ ଅନ୍ତର, ଧନ୍ୟ ତୁମେ କର୍ମବୀର। ଅହିଂସା ପୂଜାରୀ ଅଟ ତୁମେ ବାପୁ, ହିଂସାକୁ କରିଛ ଦୂର। ବିଶ୍ୱର ତୁମେ ଶୁଭ୍ର ଆଲୋକ, କର ଏ ଅନ୍ତରେ ବାସ। ସେ ଶୁଭ୍ର ଆଲୋକେ ଆମେ ଏ ଭାରତେ କରିବୁ ଅନ୍ଧାର ନାଶ। ଶେଷ ହୋଇଯିବ ଈର୍ଷା, ଦ୍ୱେଷ, ହିଂସା ଆମ ଏ ଭାରତ ଭୂମି। ତୁମରି ଆଦର୍ଶ ଉଜ୍ଜୀବିତ ହେବ ପୁଣି ଏହି ଧରା ଧାମେ। ଶେଷ ହୋଇଯିବ ଈର୍ଷା, ଦ୍ୱେଷ, ହିଂସା ଆମ ଏ ଭାରତ ଭୂମି। ତୁମରି ଆଦର୍ଶ ଉଜ୍ଜୀବିତ ହେବ ପୁଣି ଏହି ଧରା ଧାମେ। ତୁମରି ଆଦର୍ଶ ଉଜ୍ଜୀବିତ ହେବ ପୁଣି ଏହି ଧରା ଧାମେ। ଜୟ ହିନ୍ଦ, ଭାରତ ମାତା କି ଜୟ।